150 ଫୁଟର ମୋବାଇଲ ଟାୱାର ଉପରେ ଲଟକିଥିଲା ପକ୍ଷୀ। ପୁଣି ଥରେ ଜିଇଁବା ଆଶା ବି ଛାଡ଼ି ଦେଇଥିଲା। ଗତକାଲି ସନ୍ଧ୍ୟାରୁ ଲାଖି ରହିଥିବା ଏହି ବିଦେଶୀ ପେଲିକାନ ପକ୍ଷୀ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ ଯୋଗୁଁ ନୂଆ ଜୀବନ ପାଇଛି। ବ୍ରହ୍ମପୁର ଲକ୍ଷ୍ମୀ ବିହାର ଅଞ୍ଚଳରୁ ଉଦ୍ଧାର ଏହି ପକ୍ଷୀର ଚିକିତ୍ସା ପରେ ତାକୁ ବନ ବିଭାଗ ହେଫାଜତରେ ରଖାଯାଇଛି। ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। 150 ଫୁଟର ମୋବାଇଲ ଟାୱାର, ଆଉ ତା ଉପରେ ଲାଖି ରହିଛି ହ୍ୱାଇଟ୍ ପେଲିକାନ ପକ୍ଷୀ। ଡାହାଣ ଡେଣାରେ ପଶି ଯାଇଛି ଟାୱାରର ରଡ୍। ଅସହ୍ୟ ଯନ୍ତ୍ରଣାରେ ହେଉଛି ଛଟପଟ, ଉଦ୍ଧାର ପାଇଁ କରୁଛି ଚିତ୍କାର। ବ୍ରହ୍ମପୁର ଲକ୍ଷ୍ମୀବିହାର ଅଞ୍ଚଳରେ ଫସି ରହିଥିବା ଏହି ପକ୍ଷୀକୁ ଉଦ୍ଧାର କରିବାକୁ ସେଠାରେ ପହଞ୍ଚିଥିଲେ ଅଗ୍ନିଶମ କର୍ମଚାରୀ। ଆରମ୍ଭ ହେଲା ଅପରେସନ। ରେସ୍କ୍ୟୁ ପାଇଁ ଟାୱାର ଉପରକୁ ଗଲେ କର୍ମଚାରୀ। ଏକ ବାଡ଼ିରେ ପେଲିକାନ ପକ୍ଷୀକୁ ସେଠାରୁ ବାହାର କରାଗଲା। ହେଲେ ଏ କ'ଣ, ଡେଣାରେ କ୍ଷତ ଯୋଗୁଁ ପକ୍ଷୀଟି ଉଡ଼ି ଯାଇପାରିଲାନି। ନିକଟ ଏକ ଛାତ ଉପରେ ଖସି ପଡ଼ିଲା। ଉଡ଼ିବାର ସବୁ ଚେଷ୍ଟା ହେଲା ବିଫଳ। କ୍ଷତାକ୍ତ ପକ୍ଷୀକୁ ଧରି ଅଣାଗଲା ବ୍ରହ୍ମପୁର ପ୍ରାଣୀ ଚିକିତ୍ସାଳୟ। 150 ଫୁଟ ଉପର ଟାୱାରକୁ ଚଢ଼ିଲା ପରେ ଆକ୍ଳାନ୍ତ ପରିଶ୍ରମ କରି ପକ୍ଷୀର, ପକ୍ଷୀ ଯେହେତୁ ବହୁତ ବଡ଼ ଥିଲା, ଆମେ ତାକୁ ବାଡ଼ି ସାହାଯ୍ୟରେ ବହୁତ ଠେଲିଲା ପରେ ସେ ବାହାରି ନଥିଲା। ଆମକୁ ଆଟାକ୍ କରିବାକୁ ଚେଷ୍ଟା କରୁଥିଲା। ଉଡ଼ି ଯାଇକି ଜଣଙ୍କ ଛାତ ଉପରେ ପଡ଼ିଲା। ତାପରେ ତାକୁ ପୁଣି ଧରିକି ଆମେ ଭେଟନାର ଆଣିଥିଲୁ। 150 ଫୁଟର ଉପରକୁ ଟାୱାରକୁ ଚଢ଼ିକି ସେ ପକ୍ଷୀଟିକୁ ଉଦ୍ଧାର କରିଥିଲେ। ସେ ପକ୍ଷୀଟି ଗୋଟେ ବଡ଼ ପକ୍ଷୀଟେ, ବିଦେଶରୁ ଆସିବା ଭଳିଆ ଜଣାପଡ଼ୁଛି। କିନ୍ତୁ ବହୁତ ପରିଶ୍ରମ କରି ଆମର ଫାୟାର ଷ୍ଟାଫ୍ ମାନେ ତାକୁ ଉଦ୍ଧାର କରିଥିଲୁ। ଏବେ ବର୍ତ୍ତମାନ ଉଦ୍ଧାର କରି ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସହଯୋଗରେ ବି ଆଣିକି ଆମେ ଭେଟେନାରୀ ଡକ୍ଟରଙ୍କୁ ଦେଇଛୁ। ତାର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ବ୍ରହ୍ମପୁର ପ୍ରାଣୀ ଚିକିତ୍ସାଳୟରେ ଚାଲିଛି ପେଲିକାନ ପକ୍ଷୀର ଚିକିତ୍ସା। କ୍ଷତାକ୍ତ ଅଂଶକୁ ଭଲ ଭାବେ ସଫା କରିବା ପରେ ମଲମ ଲଗାଯାଇ ସେଥିରେ ପଡ଼ିଛି ଷ୍ଟିଚ୍। 3ରୁ 4 ଦିନ ଭିତରେ ପକ୍ଷୀଟି ସୁସ୍ଥ ହୋଇଯିବ ବୋଲି କହିଛନ୍ତି ଡାକ୍ତର। ଏୟାରଟେଲ୍ ଟାୱାର ଉପରେ ଯେଉଁ ଲୁହା ଖାଡ଼ି ଅଛି, ତାର ପକ୍ଷୀର ଡେଣାରେ ସେଇଟା ଗଳି ଯାଇଛି। ସେଇଟା ଦେଖି ସାଙ୍ଗେ ସାଙ୍ଗେ ମୁଁ ଆମର ଫାୟାର ବ୍ରିଗେଡ଼ର ଯିଏ ଅଫିସର ଅଛନ୍ତି ସନାତନ ସାର୍, ସନାତନ ସାର୍ଙ୍କୁ ଫୋନ୍ କଲି। ସାର୍, ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି, ପକ୍ଷୀଟା ବାହାରି ପାରୁନି, ଆପଣ ଆସନ୍ତୁ। ଫୋନ୍ କରିବାର ଗୋଟେ ହାଫ୍ ଆନ୍ ଆୱାର ଭିତରେ ସାର୍ ତାଙ୍କ ଟିମ୍ ଧରି ପହଞ୍ଚିଲେ। ଗୁଡ଼ାଏ ଇଞ୍ଜୁର୍ଡ ବ୍ଲିଡ଼ିଂ ହେଉଥିଲା, ସେଥିରୁ ଆମେ ଷ୍ଟିଚିଂ କରିଛୁ। ଆଉ ମୁଁ ଭାବୁଛି ବାର୍ଡ଼ଟି ଭଲ ସୁସ୍ଥ ଅଛି। ଯେହେତୁ ତାର ୱିଙ୍ଗର ନର୍ଭଟା କଟିନି, ସେ ବି 2 3 ଦିନ ଚିକିତ୍ସା ହେଲା ପରେ ସେ ଆରାମସେ ଉଡ଼ି ବି ପାରିବ। ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରୁଛୁ। ସେ ତାଙ୍କର ରେଗୁଲାର ଆଣିକି ହସ୍ପିଟାଲରେ ଚିକିତ୍ସା କରିବେ। ତାପରେ ମୁଁ ଭାବୁଛି ବାର୍ଡ଼ଟି ସୁସ୍ଥ ହେଇ ସେ ତାର ଉଡ଼ିପାରିବ। ଚିକିତ୍ସା ପରେ ପକ୍ଷୀଟିକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ ଯୋଗୁଁ ଜୀବନ ପାଇଲା ପେଲିକାନ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ନବରଙ୍ଗପୁର କପଡ଼ା